ତୈଳ କମ୍ପାନୀରେ ନିଆଁ ଜଳିଗଲେ ଚାରି ଜଣ, ତିନି ଜଣ ଶିଶୁ ଜୀବନ୍ତ ଜଳିଗଲେ, ଦୁଇ ଜଣ ଗୁରୁତର ହୋଇଛନ୍ତି। ଏପରି ଘଟଣା ଘଟିଛି ରାଜସ୍ଥାନ ଜୟପୁରରେ ଥିବା ଏକ ତୈଳ କମ୍ପାନୀରେ। ରାଜସ୍ଥାନର ଜୟପୁରରେ ଏକ ତାର୍ପିନ୍ ତେଲ କାରଖାନାରେ ରବିବାର ଦିନ ଭୟାନକ ଅଗ୍ନିକାଣ୍ଡ ଘଟିଛି, ଫଳରେ ତିନି ଜଣ ଶିଶୁଙ୍କ ସମେତ ଚାରି ଜଣ ଜୀଅନ୍ତା ଜଳିଯାଇଛନ୍ତି, ଦୁଇ ଜଣ ଆହତ ହୋଇଛନ୍ତି। ସେମାନଙ୍କୁ SMS ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ସର୍କଲ ଅଫିସର ଶିବ କୁମାର କହିଛନ୍ତି, ଘଟଣାଟି ଜୟପୁରର ଜାଉନା ରାମଗଡ଼ର ଧୁଲାରୀ ଅଞ୍ଚଳରେ ଘଟିଛି। ଘଟଣାରେ ପ୍ରାଣ ହରାଇଥିବା ଶିଶୁମାନେ ଏକ ଶ୍ରମିକ ପରିବାରର, ସେମାନେ କାରଖାନା ପରିସରରେ ରହୁଥିଲେ। ଏହି ଅଗ୍ନିକାଣ୍ଡରେ ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି, କ୍ଷୟକ୍ଷତିର ଆକଳନ କରାଯାଉଛି। ତେବେ କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଲା ତାହା ସ୍ପଷ୍ଟ ଜଣାପଡ଼ିନାହିଁ। ତେବେ କେଉଁ କାରଣରୁ ନିଆଁ ଲାଗିଥିଲା ତାହାକୁ ନେଇ ତଦନ୍ତ ଜାରି ରହିଛି।